ବାପା ମା ଆନ୍ଧ୍ରରୁ ଆସୁଥିଲେ ଏବଂ ମୋ ଦୁଇଟି ଅଜା ଥିଲେ। ଚିତ୍ତୁରରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ମୋ ବାପା ମା ଚାଲିଗଲେ, ମୋ ଅଜା ବି ଚାଲିଗଲେ। ସବୁ ଦିନ ପାଇଁ ଅନାଥ ହୋଇଗଲେ ଏହି ଦୁଇ ଛୁଆ। ଆଉ କାହାକୁ ଡାକିବେ ବାପା ମା? କିଏ ଆଉ ତାଙ୍କ କଥା ଶୁଣିବ? ଆଉ କାହା ପାଖରେ ସେ ଅଳିଅଝଟ କରିବେ? ଯାହା ପାଖରେ ଅଳିଅଝଟ କରୁଥିଲେ ସିଏ ତ ଏ ଦୁନିଆ ଛାଡ଼ି ପଳାଇଲେ। କେମିତି ବା ରହିବେ ଏ ଦୁଇଟି ଛୁଆ? ତମେ ମୋତେ ଆଉ ମୋ ଦିଦିକୁ ଛାଡ଼ି କାହିଁକି ଚାଲିଗଲ? ଆମେ ଦୁହେଁ ତମ ବିନା କେମିତି ରହିବୁ? ଏକା ସାଙ୍ଗରେ ତମେ ଗୋଟିଏ ଜୁଇରେ ଜଳୁଛ, ଏହାକୁ ଦେଖି ଆମେ ସହିବୁ କେମିତି? ବାପା ମା ଗୋଟିଏ ଜୁଇରେ ଜଳିଗଲେ କେମିତି ବା ସହିବେ ଏ ଛୋଟିଆ ଛୋଟିଆ ପିଲାମାନେ? ସବୁଦିନ ପାଇଁ ଆମ ମଥାରୁ ତମ ହାତ ଉଠିଗଲା। ଆମେ ଏବେ କାହାକୁ ବାପା ମା ଡାକିବୁ? ତମେ ତ ଆମକୁ ଛାଡ଼ି ଚାଲିଗଲ, କାହିଁକି ଏମିତି ଏକା କରି ଚାଲିଗଲ? ଫେରିଆସ ବାପା ମା ଆମ ପାଖକୁ, ଏମିତି କହି କାନ୍ଦୁଛି ପୁଅ। ବାପା ମା ଆନ୍ଧ୍ରରୁ ଆସୁଥିଲେ ଏବଂ ମୋ ଦୁଇଟି ଅଜା ଥିଲେ। ଚିତ୍ତୁରରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ମୋ ବାପା ମା ଚାଲିଗଲେ, ମୋ ଅଜା ବି ଚାଲିଗଲେ। ବଡ଼ ବାପା, ବଡ଼ ବୋଉ ଆଉ ଦୁଇ ତିନି ଜଣ ଭାଇ ଆଉ ମୋର ଗୋଟେ ଭଉଣୀ। ଅସୁସ୍ଥ ବାପାଙ୍କୁ ସୁସ୍ଥ କରିବା ପାଇଁ ବାପାଙ୍କୁ ନେଇ ଯାଇଥିଲେ ହସ୍ପିଟାଲ। ବାପା ମାଙ୍କ ସହିତ ଯାଇଥିଲେ ମୋ ଦୁଇ ଅଜା। ଦୀର୍ଘ ଦିନ ହେବ ବାପା କଟକ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଡାକ୍ତରମାନେ ରୋଗ ଜାଣିପାରିନଥିଲେ। ଡାକ୍ତରଙ୍କ କହିବା ଅନୁସାରେ ମୋ ଦୁଇ ଅଜା ଓ ମା ମିଶି ବାପାଙ୍କୁ ନେଇଯାଇଥିଲେ ବାଙ୍ଗାଲୋର ହସ୍ପିଟାଲକୁ। ଆଉ ଆମେ ସେତେବେଳେ ମାମୁ ଘରେ ଥିଲୁ। ବାଙ୍ଗାଲୋର ହସ୍ପିଟାଲରୁ ଫେରୁଥିଲେ ଆମ ଘରକୁ ବାପା ମା ଆଉ ମୋ ଦୁଇ ଅଜା, କିନ୍ତୁ ଅଧା ବାଟରେ ଆମ୍ବୁଲାନ୍ସ ଦୁର୍ଘଟଣାରେ ମୋ ବାପା ମା ଆଉ ମୋ ଦୁଇ ଅଜା ମରିଗଲେ। ଆମେ ଦୁଇ ଭାଇ ଭଉଣୀ ଏବେ ବଞ୍ଚିବୁ କେମିତି? ଏତେ ବଡ଼ ଦୁନିଆରେ ଆମକୁ ସାହା ହେବ କିଏ? ଏମିତି କହି କାନ୍ଦୁଛନ୍ତି ମୃତ ଉମେଶ ଓ ରଶ୍ମିତାଙ୍କ ଦୁଇ ଝିଅ ଓ ପୁଅ। ବିଧିର ବିଧାନ ଥିଲା କିଛି ଅଲଗା। ମୃତ୍ୟୁ ଯେ କେତେବେଳେ କେଉଁ ସମୟରେ ଆସିବ ତାହା କିଏ ଜାଣିଛି? କଅଁଳ ବୟସରେ ଛଡ଼ାଇ ନେଲେ ବାପା ମାଆକୁ। ସମ୍ପୂର୍ଣ୍ଣ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି ଏହି ଦୁଇ କୁନି କୁନି ପିଲା। 5 ବର୍ଷର ପୁଅ ପ୍ରତୀକ ସାହୁ ଆଉ 16 ବର୍ଷର ଝିଅ ପ୍ରଭାସେନ ସାହୁ ଏବେ ବାପା ମା ଛେଉଣ୍ଡ ହୋଇଗଲେ। ଏମାନେ କାହା ପାଖରେ ଅଳି ଆଉ ଅଝଟ କରିବେ? ଅମାନିଆ ହେଲେ କିଏ ଆକଟ କରିବ? ମନ ବୁଝି କିଏ ଖାଇବାକୁ ଦେବ? ଏଭଳି ଅନେକ କଥା ଭାବିଲା ବେଳକୁ ସେମାନଙ୍କ ପାଦ ତଳ ମାଟି ଦୋହଲି ଯାଉଛି। ଗାଁ ଲୋକେ ସରକାରଙ୍କ ନିକଟରେ ଦାବି କରିଛନ୍ତି ବାପା ମାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପିଲାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଏମାନଙ୍କ ଉତ୍ତମ ଶିକ୍ଷା ପାଇଁ ସହଯୋଗ କରନ୍ତୁ। ଯାଇଥିଲେ ଦୁଇ ଜଣ ପୁତ୍ର ଆଉ ସେ ବୋହୁଟି ଯାଇଥିଲେ, ଯେଉଁ ବାଙ୍ଗାଲୋର ଯାଇଥିଲେ, ବାଙ୍ଗାଲୋରରୁ ଫେରୁଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା। ତାଙ୍କ ଦୁଇ ଦାଦା ଆଉ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, 4 ଜଣ ସମସ୍ତେ ଡେଥ। ଆମେ ସରକାର କତିରେ ଏତିକି ସାହାଯ୍ୟ ମାଗୁଛୁ କି ପଇସା ପତ୍ର କିଛି ପାଇଲେ, ସାହାଯ୍ୟ ପାଇଲେ ସେମାନେ ସେଠି ପଢ଼ିବେ କି ରହିବେ। ତାଙ୍କ ବଡ଼ ବାପା, ତାଙ୍କ ବଡ଼ ବୋଉ ଅଛନ୍ତି। ଆହୁରି ପ୍ରଶ୍ନ କରିଛନ୍ତି ଯେଉଁଠି ଏଭଳି ଘଟଣା ଘଟୁଛି କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ତୁରନ୍ତ ମୃତକଙ୍କ ପରିବାରକୁ ପ୍ରୋତ୍ସାହନ ରାଶି ଘୋଷଣା କରୁଛନ୍ତି। ଆମ୍ବୁଲାନ୍ସ ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଥିବା ବେଳେ କାହିଁକି ଏଯାଏଁ ଅନୁକମ୍ପା ସହାୟତା ଘୋଷଣା ହୋଇନି ତାହା ଏବେ ଏକ ଚିନ୍ତାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲିଟୁ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।